ପରୀ ବ୍ଲକ ମଧୁସୂଦନପୁର ଗାଁର ବାବୁଲା ମଲ୍ଲିକ ପରିବାର କହିଲେ ସ୍ତ୍ରୀ ଝିଅ ଏବଂ ପୁଅ। ବାବୁଲା ଜଣେ ପୋଲିଓ ଆକ୍ରାନ୍ତ ବ୍ୟକ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲା ଶଯ୍ୟାଶାୟୀ ହୋଇପଡ଼ିଥିବାରୁ କୌଣସି କାମ କରିବାକୁ ଯାଇପାରୁନାହାନ୍ତି। ପତ୍ନୀ ପରଦୁଆରେ କାମ କରି ଯାହା ଆଣନ୍ତି ସେଥିରେ ଘର ଚଳେ। ପରିବାର ଓଳିଏ ଖାଇଲେ ଓଳିଏ ଉପାସ। ଯେଉଁଠି ପେଟ ଚାଖଣ୍ଡ ପାଇଁ ଦୈନିକ ଚିନ୍ତା କରୁଛି, ସେଠି ଶାରୀରିକ ଅକ୍ଷମ ସ୍ୱାମୀର ଚିକିତ୍ସା ପାଇଁ ଚିନ୍ତା କେମିତି କରିବେ। ବର୍ଷ ହେଲା ତ ମୋ ସ୍ୱାମୀ ପଡ଼ିଛନ୍ତି, ପଇସାଟେ ପାଉନାହିଁ, ମେଡ଼ିକାଲ ନେଇପାରୁନି, ମୋ ପାଖକୁ ତ ସାହା କେହି ନାହାନ୍ତି ନା, ଛୋଟ ପିଲା, ପଢ଼ିକି ନେଇକି ଯିବି ମୋ ସ୍ୱାମୀ। ଆପଣମାନଙ୍କ କଥାରେ ମୁଁ ସାହାଯ୍ୟ କରୁଛି, ସରକାର ପାଖରେ ମୁଁ ସାହାଯ୍ୟ ନେଇକି ଯିବି ମୋ ସ୍ୱାମୀକୁ ମେଡ଼ିକାଲ ଦେଖେଇବି। ଆଉ ବାପା ମାଙ୍କ ମା ତ ବହୁତ ଦୁଃଖ କରିକି ଆଣିକି ଆମକୁ ପାଠ ପଢ଼େଇଛି, ଆଉ ବାହାରେ ବି ସେ ବି ପାଠ ପଢ଼ିପାରୁନି। ଏଗୁଡ଼ା ତ କିଛି ବି ମାଆର ରୋଜଗାର ନାହିଁ, ବାପା ବି ଏଭଳି ଅସୁବିଧାରେ ପଡ଼ିଛନ୍ତି, ଭାଇଟେ ବି ପାଠ ପଢ଼ିପାରୁନି, କି ଟିଉସନ୍ ବି ଦେଇପାରୁନୁ, କି ବହିଟେ ଗଣ୍ଠେ କିଣିକି ଆଣିକି ଆମେ ଦେଇପାରୁନୁ ତାକୁ। ଆମେ ଏତିକି ନିବେଦନ କରୁଛୁ ସରକାରକୁ, ମୋ ବାପାଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ, ତାଙ୍କୁ ଭଲ କରିକି ଆମକୁ ଦେଇଦିଅ। ଆଉ ନିଜର ପାଞ୍ଚ ସାତଟି ପରିବାରକୁ ସେ ମାନେ ଚଳେଇ ପାରିଲାନି, ତା'ର ନିଜ ସ୍ତ୍ରୀ ଯେ ସିଏ ଦୁଃଖ କରିକି ବିଲବାଡ଼ି ଧନ୍ଦା କରିକି ତାଙ୍କୁ ଆଣି ପ୍ରତିପୋଷଣ କରୁଥିଲା। ଏ ବର୍ଷ ହେଲା ଏକବାର ମାନେ ଘରେ ବିଛଣାରେ ପଡ଼ିଛି, ଟିକେ ପଇସାଟି ନାହିଁ ସେ ମେଡ଼ିକାଲ ଯିବା ପାଇଁ, ଆଉ କୌଣସି ସରକାରଙ୍କ ସହାୟତାରୁ କିଛି ସାହାଯ୍ୟ ମିଳିଲେ ସେ ଉପକୃତ ହୁଅନ୍ତା ବୋଲି ମୁଁ ଭାବୁଛି। ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଏ ପରିବାର ପାଇଁ ସବୁ ଯୋଜନା ଯେମିତି ସାତ ସପନ, ଆଜି ବି ଏହି ପରିବାର ନିକଟରେ ପହଞ୍ଚି ପାରିନି କୌଣସି ପକ୍କା ଘର ଯୋଜନା। ସେପରି ପାଇଖାନାଠାରୁ ଆରମ୍ଭ କରି ଅନେକ ଯୋଜନା ଏହି ପରିବାରଠାରୁ ଅନେକ ଦୂରରେ। ବାବୁଲା ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ ତିନିଚକିଆ ଗାଡ଼ି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ଏନେଇ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବାରୁ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କରୋନା ସମୟରେ ନା ବିଲବାଡ଼ିରେ କାମ ମିଳୁଛି, ନା ସେ କାହା କତିରୁ ସାହାଯ୍ୟ ମାଗିଲେ ବି ଲୋକମାନେ ସହାୟତା କରିପାରୁନାହିଁ, କାରଣ କାହାରି ପାଖରେ ପଇସାପତ୍ର ନାହିଁ। ତେଣୁକରି ସେ ଆଉ ନିଜେ ତାଙ୍କର ସ୍ୱାମୀର ଚିକିତ୍ସା ପାଇଁ ଅର୍ଥ ମାନେ ସଞ୍ଚୟ କରିପାରୁନାହାନ୍ତି କି ଖର୍ଚ୍ଚ ବି କରିପାରୁନାହାନ୍ତି। ଆମେ ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ଯଦି ସରକାର ତାଙ୍କର ଯେମିତି ଅସୁବିଧା ସମୟରେ ତାଙ୍କ ମେଡ଼ିକାଲ ଚିକିତ୍ସା ପାଇଁ ଯଦି କିଛି ସହାୟତା କରନ୍ତେ, ତାହେଲେ ଆମେମାନେ ଆମ ଗ୍ରାମବାସୀ ତରଫରୁ ସମସ୍ତେ ଉପକୃତ ହୁଅନ୍ତୁ। ତେଣୁ ଆହାର ପୁଙ୍ଖାନୁପୁଙ୍ଖ ତଦନ୍ତ ବିଡ଼ିଓ ବରିଙ୍ଗ ମାଧ୍ୟମରେ କରାଇବୁ, ତାକୁ ସରକାରୀ ଯେଉଁ ସାହାଯ୍ୟ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ଆମର ଯେଉଁ ଖାଦ୍ୟ ସୁରକ୍ଷା ଯେଉଁ ଯୋଜନାମାନ ଅଛି ସେ ଯୋଜନା ତାକୁ ଅନ୍ତର୍ଭୁକ୍ତ କରିବା କିଛି ଅସୁବିଧା ନାହିଁ। ମୋ ମତରେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସିଏ ତାଙ୍କୁ ଯାଇକି ବିଡ଼ିଓଙ୍କ ପାଖରେ ଦରଖାସ୍ତ କଲେ ଆମେ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇଦେବୁ। ଶାରୀରିକ ଭିନ୍ନକ୍ଷମ ପରିବାରର ସମସ୍ତ ସମସ୍ୟାକୁ କେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ଓ ସେମାନଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ବିଞ୍ଝରପୁରରୁ ଗୁଲସାହା ନୱାଜ ଅଲ୍ଲୀ ଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।